ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରକୃତି ଓ ଜୀବନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଜାଣିବା ଆମ୍ବ ଖାଇବା ପୂର୍ବରୁ କେଉଁ କେଉଁ ସଚେତନ ଅବଲମ୍ବନ କରିବା। ଚାଲନ୍ତୁ ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଆମ୍ବ ଖାଇବା ପୂର୍ବରୁ ଆମ୍ବକୁ କିଛି ସମୟ ପାଣିରେ ଭିଜାଇବା ଉଚିତ, କାରଣ ଏମିତି କରିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମ୍ବକୁ ଭିଜାଇବା ଦ୍ୱାରା ଆମ ପାଇଁ ଲାଭଦାୟକ କିପରି ହୋଇଥାଏ। ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ୍ବକୁ ଖାଇବା ପୂର୍ବରୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ତାହା ହେଲା, କିଛି ଲୋକ ଗରମ ଦିନକୁ ପସନ୍ଦ କରୁନଥିବା ବେଳେ ଆଉ କିଛି ଲୋକ ଏହି ଦିନକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି, କାରଣ ଏହି ଦିନେ ଆମ୍ବ ଭଳି ସୁସ୍ୱାଦୁ ଫଳ ଖାଇବାକୁ ମିଳିଥାଏ। କିନ୍ତୁ ଏହାକୁ ଖାଇବା ପୂର୍ବରୁ କିଛି ସାବଧାନତା ଅବଲମ୍ବନ କରିବା ଜରୁରୀ ଅଟେ, ନଚେତ୍ ଲାଭ ବଦଳରେ କ୍ଷତି ହୋଇଥାଏ। ଆମ୍ବକୁ ଅନେକ ପ୍ରକାରରେ ବ୍ୟବହାର କରାଯାଇଥାଏ। କେତେକ ଲୋକ ଏହାକୁ କାଟି ତ ଆଉ କେତେକ ଲୋକ ଏହାକୁ ଶୋଷି ଶୋଷି ଖାଇବାକୁ ପସନ୍ଦ କରିଥାନ୍ତି। ଏହା ବ୍ୟତୀତ ମ୍ୟାଙ୍ଗୋ ସେକ୍, ଆମ୍ବ ପାମ୍ପଡ଼ ବା ମ୍ୟାଙ୍ଗୋ କ୍ୟାଣ୍ଡି ମଧ୍ୟ ଅଧିକ ପସନ୍ଦ ଖାଇବାକୁ କରିଥାନ୍ତି। ଯଦି ଆପଣ ଆମ୍ବକୁ ସିଧାସଳଖ ଖାଉଛନ୍ତି, ତେବେ ନିଶ୍ଚୟ ସାବଧାନତା ରୁହନ୍ତୁ। ଆମେ ସମସ୍ତେ ଜାଣିଛୁ ଯେ ଆମ୍ବ ଖାଇବା ଦ୍ୱାରା ତ୍ୱଚାରେ ବ୍ରଣ ବାହାରିଥାଏ। ଯଦି ଆମ୍ବକୁ ଭିଜାଇ ଖାଇବେ, ତେବେ ଏଭଳି ସମସ୍ୟା ଦେଖାଯିବ ନାହିଁ। ଆମ୍ବ ଖାଇବା ଦ୍ୱାରା ଶରୀରରେ ତାପମାତ୍ରା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଥର୍ମୋଜେନେସିସ୍ ଉତ୍ପାଦନ ବୃଦ୍ଧି ପାଇବାକୁ ଲାଗିଥାଏ। ଯଦି ଆପଣ ଆମ୍ବକୁ ଭିଜାଇ ଖାଇବେ, ତେବେ ଆପଣଙ୍କୁ ଏଭଳି ସମସ୍ୟାକୁ ନେଇ ଅଧିକ ଚିନ୍ତିତ ହେବାକୁ ପଡ଼ିବ ନାହିଁ। ଯେତେବେଳେ ଆମ୍ବ ବଢ଼ିଥାଏ, ସେତେବେଳେ ଏହାକୁ କୀଟ ଦାଉରୁ ରକ୍ଷା କରିବା ପାଇଁ କୀଟନାଶକ ବ୍ୟବହୃତ ହୋଇଥାଏ। କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ବିପଦଜନକ ହୋଇଥାଏ, କାରଣ ଏହାଦ୍ୱାରା ଆଖି ଏବଂ ଚର୍ମରେ ଉତ୍ତେଜନା ସୃଷ୍ଟି ହୋଇଥାଏ। ଏହା ସହ ମୁଣ୍ଡବିନ୍ଧା ଏବଂ ବାନ୍ତି ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଆମ୍ବକୁ ଭିଜାଇ ଦ୍ୱାରା ବିପଜ୍ଜନକ ରାସାୟନିକ ପଦାର୍ଥ ବାହାରି ଯାଇଥାଏ ଏବଂ ଫଳ ଖାଇବା ଯୋଗ୍ୟ ହୋଇଥାଏ। ଆମ୍ବରେ ଫାଇଟୋକେମିକାଲ ଥାଏ। ଯଦି ଆମେ ଏହାକୁ ଅଧଘଣ୍ଟା ଯାଏଁ ଭିଜାଇ ରଖିବା, ତେବେ ଏହା ଓଜନ ହ୍ରାସ କରିବାରେ ସହାୟକ ହୋଇପାରିବ, କାରଣ ଆମ୍ବକୁ ପ୍ରାକୃତିକ ଚର୍ବି ବୁଷ୍ଟର ଭାବେ ବିବେଚନା କରାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବେ, ତେବେ ଆମର ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।